ଭାବ ବିଳ ଥିଲେ ସେ ଜୟ ଜଗନ୍ନାଥ। ଆଜି କାଲି ଆମକୁ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ପ୍ରଶାସନକୁ ନୋଟିଫିକେସନ ହେଇଥିଲା ଯେ ଅନନ୍ତ ଅମ୍ବାନୀ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ସେଥିପାଇଁ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ଆମ ଭବ୍ୟ ସ୍ୱାଗତ କରିଥିଲୁ ତାଙ୍କୁ। ମନ୍ଦିର ସମ୍ମୁଖରେ ତାଙ୍କୁ ରିସିଭ୍ କରି ଆମେ ତାଙ୍କୁ ଦର୍ଶନ କରିବା ପାଇଁ ନେଇଥିଲୁ। 22.5 ଦେଇ ଘଣ୍ଟି ଦ୍ୱାରା ଦେଇ ଗର୍ଭଗୃହକୁ ପାଖକୁ ପ୍ରବେଶ କରିଥିଲେ, ଭିତର କାଠରେ ରହି ଦର୍ଶନ କରିଥିଲେ। ଭିତର କାଠ ପାଖରେ ଦର୍ଶନ କରି ମହାପ୍ରଭୁଙ୍କର ଭିକ୍ଷା କରିଥିଲେ, ମହାପ୍ରଭୁଙ୍କୁ ଭିକ୍ଷା କରିଥିଲେ। ପ୍ରାୟ 10 ମିନିଟ୍ ହେବ ସ୍ତବ୍ଧ ହୋଇ ରହିଗଲେ ମହାପ୍ରଭୁଙ୍କୁ ଦେଖିକରି। ବହୁତ ଖୁସି ବ୍ୟକ୍ତ କଲେ ବାହିଲା ପରେ ମହାପ୍ରଭୁଙ୍କୁ ଏତେ ଶାନ୍ତିରେ ଦର୍ଶନ କରିବାକୁ, ଯିଏକି ପ୍ରଥମ ଥର ସେ ଓଡ଼ିଶା ଆସିଛନ୍ତି ଆଉ ତାଙ୍କ ବାବା ଦେଇଥିବା ରୂପା ଦ୍ୱାରା ଏକା ସବୁ ଦେଖିଲେ, ବହୁତ ଦେଖି ଖୁସି ବ୍ୟକ୍ତ ହେଲେ। ତାପରେ ମହାପ୍ରଭୁଙ୍କୁ ଦର୍ଶନ କରି ମୁକ୍ତିମଣ୍ଡପଟେ ଓହ୍ଲାଇ ସିଧା ବିମଳା ମନ୍ଦିର ଦର୍ଶନ କରିଥିଲେ ବିମଳା ମାଙ୍କୁ। ତାପରେ କାନପତା ମହାବୀରଙ୍କୁ ଦର୍ଶନ କରି ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ବାହୁଡ଼ୁଥିଲେ ସିଂହଦ୍ୱାରକୁ।